ପରିବହନ ନିୟମ ଯେଉଁ ପରିବର୍ତ୍ତନ କରୁଛୁ ଆମେ ମାନିବୁ ପ୍ରଧାନମନ୍ତ୍ରୀ, ଏଥିରେ ସନ୍ଦେହ ନାହିଁ। 4 କୋଟି ଯାନ ଭାରତ ବର୍ଷରେ, 2 କୋଟିରୁ ଅଧିକା 15 ବର୍ଷରୁ ଉର୍ଦ୍ଧ, ଓଡ଼ିଶାରେ 8 କୋଟି। ଆଉ ଯେଉଁ ଗାଡ଼ି ଗୁଡ଼ାକ ଫିଟନେସ୍ ଅଛି, ଠିକ୍ ଅଛି, ଚାଲୁଛି, 15 ବର୍ଷ ହେଇଛି, ଆଉ 5 ବର୍ଷ ବଢ଼େଇ ଦେଲେ କ୍ଷତିଟା କ'ଣ? ପରେ ଗାଡ଼ି ତମେ ଡାଇରେକ୍ଟ ବିକ୍ରି କରିପାରିବନି, କବାଡ଼ିବାଲାଙ୍କୁ ବିକ୍ରି କରିବ, ସବୁ ଗୁଜୁରାଟୀ ବିହାରୀ କବାଡ଼ି ତାଙ୍କୁ ବିକ୍ରି କରିବ। ଗୋଟେ ଗାଡ଼ିଟା ଆଣିଛ, ଅନ୍ୟକୁ ବିକ୍ରି କରିପାରିବନି। ଏଇ ଇଏ କେଉଁ ନିୟମ, ଇଏ କି କଥା? ନରେନ୍ଦ୍ର ମୋଦି, ଯାହା ପାଉଛ କରିଯାଉଛ, କରିଯାଅ। ହାରାହାରି 2 କୋଟିରୁ ଉର୍ଦ୍ଧ ଗାଡ଼ି ବିକ୍ରି ଖର୍ଚ୍ଚ ହେଇପାରିବନି, ରାସ୍ତାରେ ଚାଲିପାରିବନି, ଫିଟନେସ୍ ହେଲେ ମଧ୍ୟ କବାଡ଼ିବାଲାକୁ ତୁମେ ଦେବ। ଏଗୁଡ଼ାକ ଅତି ଶସ୍ତା ହେଇଯାଉଛି, ଭାରତବର୍ଷ ରାଜନୀତିଟା କଳଙ୍କିତ ହେଇଯାଉଛି, କଳଙ୍କିତ ହେଇଯାଉଛି, ଲଜ୍ଜା ଏକଦମ ଦରଦାମରେ ଭାଇ ଆସିଲେଣି। ପ୍ରାଇମ ମିନିଷ୍ଟରଙ୍କ ଫାଇନାନ୍ସ ମିନିଷ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଲେଣି 2026% ଦରଦାମ କମିପାରିବନି, ଡିଜେଲ ପେଟ୍ରୋଲ ଗ୍ୟାସ୍ କମିପାରିବନି। କାହିଁ କମିପାରିବନି? ନା ଆଗରୁ ଯେଉଁ ବାକି ପଇସା ରହିଛି ତାକୁ ମେକଅପ୍ କରିବା ପାଇଁ 2026 ପର୍ଯ୍ୟନ୍ତ ଟ୍ୟାକ୍ସ ବଢ଼ି ବଢ଼ି ଯାଉଥିବ, ଭାରତ ଜନସାଧାରଣ ତଣ୍ଟିକି ଚିପି ଚିପି ଖାଉଥିବେ, ମାରି ମାରି ଖାଉଥିବେ, ଚାଷୀଟା ଚାଷ କରିପାରୁନି, ଟ୍ରାକ୍ଟର ଚଲେଇ ପାରୁନି, ଗାଡ଼ି ଚାଲିପାରୁନି, ଛାତ୍ରରେ ତେଲ ପକେଇ ପାରୁନି ତା ମୋଟରସାଇକେଲରେ ଗାଡ଼ିରେ, ଭୟଙ୍କର ପରିସ୍ଥିତି, ଦରଦାମ ବଢ଼ିକିରି ଭାରତ ଜଳୁଛି। ଇଏ କିନ୍ତୁ କେଉଁ 2026 ପର୍ଯ୍ୟନ୍ତ ବଢ଼ିପାରିବନି, ଏ କମିପାରିବନି, ଲଜ୍ଜା।